ସୁପ୍ରଭାତ, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ସମସ୍ତଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ପୁନର୍ବାର ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଜୀବନରେ କିଭଳି ଭାବରେ ଆଗକୁ ଆମେ ଯିବା, ଆମର ଲକ୍ଷ୍ୟ ପ୍ରାପ୍ତି ହେବା, ସେ ଚିନ୍ତାଧାରାର ଅଧିକାରୀ, ସେଇଭଳିଆ ଚିନ୍ତାଧାରା କରିଥିବା ଜଣେ ବ୍ୟକ୍ତି, ତାଙ୍କର ଲକ୍ଷ୍ୟ ଥିଲା ଉଠ ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ତୁମେ ତୁମର କାମକୁ କରିଚାଲ। କେବେ କ'ଣ ନା, ସେଇଭଳି ଏକ ବ୍ୟକ୍ତିତ୍ୱର ଅଧିକାରୀ, ଆମେ ତାଙ୍କର ନାଁ ହେଉଛି ବିବେକାନନ୍ଦ। ତାଙ୍କ ବିଷୟରେ ପଢ଼ିବା, ତୁମେ ଚିତ୍ରରେ ଦେଖିପାରୁଥିବ ବିବେକାନନ୍ଦଙ୍କ ଫଟୋ ନା, ସେ ବହୁତ ଜୀବନରେ ବହୁତ କମ୍ ବୟସ, ଯଦି ବା ଭଗବାନ କୃପାରୁ ସେ ବହୁତ କମ୍ ବୟସରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କର କମ୍ ବୟସ ହେଲେ ମଧ୍ୟ ସେ ତାଙ୍କର ଜୀବନରେ ଯାହା କରିବା କଥା ସେ ବହୁତ କିଛି କରିଯାଇଛନ୍ତି। ତାଙ୍କର କର୍ତ୍ତବ୍ୟ ପରାୟଣ, ତାଙ୍କର ସମାଜ ପ୍ରତି ସେବାଭାବ, ଆଉ ଦୁଃଖୀ ଦରିଦ୍ରମାନଙ୍କର ପ୍ରତି ସେ କେବେ ତାଙ୍କର କଷ୍ଟ ସହେ କରିପାରନ୍ତି ନାହିଁ, ତାଙ୍କ ଦୁଃଖରେ ସେ ସବୁବେଳେ ସମଦୁଃଖୀ ହୋଇଥାନ୍ତି ନା, ସେଇଭଳିଆ ଜଣେ ବ୍ୟକ୍ତିତ୍ୱର ଅଧିକାରୀ, ତାଙ୍କ ବିଷୟରେ ଆମେ ପଢ଼ିବା। ନା ବିଶ୍ୱ ବିଜୟୀ ଅର୍ଥ ପିଲାମାନେ, ବିଶ୍ୱ ବିଜୟୀ ଏଠି କାହିଁକି କୁହାଗଲା ନା, ନା ଆମେ ଜାଣିଛେ ଏମିତି ଗୋଟେ ଘଟଣା ଥିଲା, ସେ ଯାହା ସାରା ବିଶ୍ୱକୁ ଚକିତ କରିଥିଲେ ତାଙ୍କର ଭାଷଣ ମାଧ୍ୟମରେ, ତାଙ୍କର ଉଚ୍ଚକୋଟୀର ଭାଷଣ ମାଧ୍ୟମରେ ସାରା ବିଶ୍ୱକୁ ସେ ଚକିତ କରିଥିଲେ ନା, ଯେ କିଭଳି ଭାବରେ ଜଣେ ଭାରତୀୟ ଲୋକ ହୋଇ ସେ ମଧ୍ୟ ସାରା ବିଶ୍ୱକୁ ଏକାଠି ଏକତ୍ର ଭାବ କରିପାରିଥିଲେ। ତାଙ୍କର ସେ ଓଜସ୍ୱୀ ଭାଷଣ, ଚିକାଗୋରେ ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣ ପାଇଁ ସେ ଆଜି ସାରା ବିଶ୍ୱକୁ ଲାଭ କରିଛନ୍ତି, ବିଜୟ ଲାଭ କରିଛନ୍ତି ନା, ସେଥିପାଇଁ ଏଠି କୁହାଗଲା ବିଶ୍ୱ ବିଜୟୀ। ସେ ସାରା ବିଶ୍ୱର ଲୋକମାନଙ୍କର ହୃଦୟକୁ ବିଜୟ କରିଥିବା ତାଙ୍କୁ ବିଶ୍ୱ ବିଜୟୀ ବିବେକାନନ୍ଦ କୁହାଗଲା। ତେବେ ଆମେ ଏହି ପଦ୍ୟଟିକୁ ପଢ଼ିବା ପୂର୍ବରୁ ଆମେ ତାଙ୍କର ଲେଖକ, ତାଙ୍କ ନାଁ ବିଷୟରେ ଆମେ ଟିକିଏ ଜାଣିଦେବା। ତାଙ୍କ ସେ ଏଠାରେ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ, ସେ ଏହି ଗଦ୍ୟଟିକୁ ଲେଖିଛନ୍ତି ବା ରଚନା କରିଛନ୍ତି। ତାଙ୍କ ବିଷୟରେ ଆମେ ଟିକିଏ ସମ୍ୟକ ଭାବରେ ତାଙ୍କର ପରିଚୟକୁ ଜାଣିବା। ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ, ତାଙ୍କର ଜନ୍ମ 1933 ମସିହା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକର ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଠମଲ୍ଲିକ ଗୋଟେ ଜାଗା, ତାଙ୍କ ବ୍ଲକ ଅଛି, ସେ ବ୍ଲକର ପାପସରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ପ୍ରତିଷ୍ଠିତ ସୁସାହିତ୍ୟିକ ଓ ଭାଷା ବିଶାରଦ ଭାବେ ଓଡ଼ିଶାରେ ଜଣାଶୁଣା। ତ କ'ଣ ପ୍ରତିଷ୍ଠିତ ସୁସାହିତ୍ୟ, ଶିଶୁ ସାହିତ୍ୟ କଲା ଆମେ କହି ମୁଁ ଆଗରୁ କହିଛି, ଶିଶୁ ସାହିତ୍ୟ କଲା ଛୋଟ ପିଲାଙ୍କ ଉପରେ ଯେଉଁ ଲେଖା ରଚନା ଯିଏ ରଚନା କରିଥାନ୍ତି ତାଙ୍କୁ ଶିଶୁ ସାହିତ୍ୟିକ ବୋଲି କୁହାଯାଏ। ତେବେ ଭାଷା ବିଶାରଦ, ଭାଷା ହେଲା ଆମର ଯେଉଁ ରହିଲା ବର୍ଣ୍ଣମାଳା, ସେହି ବିଷୟରେ ତାଙ୍କର ତର୍ଜମା କରିବା, ବ୍ୟାଖ୍ୟା କରିବା, ତାଙ୍କର ଜ୍ଞାନ ବହୁତ ଉଚ୍ଚକୋଟୀର ଥିଲା। ସେଥିପାଇଁ ସେ ଓଡ଼ିଶା ତଥା ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ, ତାଙ୍କର ଯେଉଁ ଲେଖା ବା ରଚନା ଗୁଡ଼ିକ ମଧ୍ୟ ରହିଛି କ'ଣ, ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀର ପୁରୁଷ ଇତ୍ୟାଦି ପ୍ରଧାନ, ତାଙ୍କର ଏହିସବୁ ଲେଖା ବା ରଚନା ମଧ୍ୟ ଆମେ ଜାଣିଛେ। ତେବେ ବିଷୟର ଆମେ ସାରାଂଶକୁ ଯିବା ପୂର୍ବରୁ ବା ପଢ଼ିବା ପୂର୍ବରୁ ନା କ'ଣ ଏଠାରେ ବର୍ଣ୍ଣନା କରାଯାଇଛି ନା, ବିଶ୍ୱ ବିଜୟୀ ବିବେକାନନ୍ଦ ଏହି ପ୍ରବନ୍ଧରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ନା, ଭାରତର ସଂସ୍କୃତି ଓ ପରମ୍ପରା ମହତ୍ଵ ଉଲ୍ଲେଖ କରିଛନ୍ତି ନା, ଭାରତର ସଂସ୍କୃତି, ଆମ ଚାଲିଚଳଣି, ବ୍ୟବହାର, ଆଚାର, ପୋଷାକ ଇତ୍ୟାଦି ବା ଆମର ପରମ୍ପରା ହେଉ, ଯେତେ ପୂଜା ପର୍ବାଣି ପାଳନ କରୁଛେ, ସେ ବିଷୟକୁ ନେଇକି ଏଠାରେ ଉଲ୍ଲେଖ ବା ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ସ୍ୱାମୀଜୀଙ୍କର ଜୀବନାଦର୍ଶନ, ଚିନ୍ତାଧାରା ଓ ମହାନ କାର୍ଯ୍ୟ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ସ୍ୱାମୀଜୀ ହେଲା ବିବେକାନନ୍ଦଙ୍କର ଜୀବନାଦର୍ଶନ ବା ଜୀବନର ଆଦର୍ଶ, ତାଙ୍କ ଜୀବନରେ ସେ କିଭଳି ଭାବରେ ଛୋଟ ପିଲାରୁ ଏମିତି ମହାନ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ, ତାଙ୍କର ଜୀବନକୁ ଏଠାରେ ଆଲୋଚନା କରାଯାଇଛି, ତାଙ୍କର ଚିନ୍ତାଧାରା କ'ଣ ଥିଲା ଏବଂ ସେ କିଭଳି ଭାବରେ ମହାନ କାର୍ଯ୍ୟ କରିଥିଲେ ସେ ବିଷୟରେ ଏଠାରେ ସମ୍ୟକ ଭାବରେ ବାପୁ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ ଆମେ ଏହି ଏହି ପ୍ରବନ୍ଧଟିକୁ ପଢ଼ିଲେ ଆମେ ଭଲ ଭାବରେ ଜାଣିବା। ଚାଲ ଆସ ଏବେ ଆମେ ଏହି ପ୍ରବନ୍ଧଟିକୁ ଭଲ ଭାବରେ ପଢ଼ିବା। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା, ବିଷୟ ପ୍ରସଙ୍ଗକୁ ଯିବା। ଆମେ ବିଶ୍ୱ ବିଜୟୀ ବିବେକାନନ୍ଦ କିପରି ଭାବରେ ତାଙ୍କ ଜୀବନରେ
ଆଗକୁ ଆଗକୁ ସେ ଯାଇଛନ୍ତି, କିପରି ଭାବରେ ସାରା ବିଶ୍ୱରେ ନିଜକୁ ସୁନାମ ଅର୍ଜନ କରିଛନ୍ତି ସେ ବିଷୟରେ ଆମେ ପଢ଼ିବା ଏବେ ଦେଖିବା। ବିଲେଇ ବିଲେଇ, ମା ବାହାରକୁ ଆସି ଉଚ୍ଚ ସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ। ନା ପିଲାମାନେ, ଆମ ଘରେ ଆମର ମା ବା ଜେଜେମା ଆମକୁ ସ୍ନେହରେ ଡାକିଥାନ୍ତି। ଆମର ଡାକ ଯେମିତି ସମସ୍ତଙ୍କର ନାଁ ଥିବ, ଯେମିତିକି ବିବେକାନନ୍ଦଙ୍କର ଡାକ ନାଁ ଥିଲା ବିଲେ, ତାଙ୍କ ଭଲ ନାଁ ବିବେକାନନ୍ଦ କିନ୍ତୁ ତାଙ୍କ ଡାକ ନାଁ ଥିଲା ବିଲେ। ସେହିଭଳି ଆମର ଛୋଟ ପିଲେ ଆମର ବହୁତ ମଜାଳିଆ ନାଁ ଥିବ, ଯେମିତିକି ବେଙ୍ଗ, ଚେମେଡ଼ି, ଜନ୍ଦା, ଏଇଭଳିଆ ବିଭିନ୍ନ ମଜାଳିଆ ନାଁ ତୁମେ ଜାଣିଥିବ, ଯେମିତିକି କ'ଣ ଏଇଭଳିଆ ସମସ୍ତଙ୍କ ଥିବ ବେଙ୍ଗୁଲି, ବେଙ୍ଗ, ଏଇ ଟାଇପ୍ର, ମାନେ କୌଣସି ଜୀବଜନ୍ତୁ ଏଇଭଳିଆ ଫନି ଭଳିଆ ନାଁ, ଯେ ଆମେ ଏଇ ବିଲେଇ କିନ୍ତୁ ବିଲେଇ ବୋଲି ଭାବୁଛୁ ନା ନାହିଁ ବିଲେଇ ଆମେ ନା କି, ଏଇଭଳିଆ ବିଭିନ୍ନ ପ୍ରକାରର ମଜାଳିଆ ନାଁ ଆମ ସମସ୍ତଙ୍କର ମଧ୍ୟ ଥିବ। ଠିକ୍ ସେହିପରି ବିବେକାନନ୍ଦଙ୍କର ନାମ ବିଲେ ଥିଲା, ସେଇଟା ଆମେ ପରେ ପଢ଼ିଲେ ଜାଣିବା କାହିଁକି ବିଲେ ଥିଲା। ତ ସେମିତିକି ତାଙ୍କ ମାଆ ଯେତେବେଳେ ତାଙ୍କୁ ସ୍ନେହରେ ବା ଗେଲରେ ତାଙ୍କୁ ସବୁବେଳେ ବିଲେ ବିଲେ ବୋଲି ଡାକିଥାନ୍ତି। ନା କ'ଣ ହେଇଛି ନା, ଦିନେ ନା ବିଲେ ବିଲେ ଡାକିଛନ୍ତି ତାଙ୍କ ମାଆ, ମାଆ ଯେତେବେଳେ ଡାକି ଡାକି ବାହାରକୁ ଆସିଛନ୍ତି, ବହୁତ ଉଚ୍ଚ ସ୍ୱରରେ ମଧ୍ୟ ଡାକିଛନ୍ତି, କିନ୍ତୁ କୌଣସି ବିଲେଙ୍କର ବା କୌଣସି ବିବେକାନନ୍ଦଙ୍କର କୌଣସି ଉତ୍ତର ମିଳିନଥିଲା। ମାଆ ବ୍ୟସ୍ତ ବିବ୍ରତ ହୋଇଗଲେ। ଯେମିତି ଆମକୁ ପ୍ରତ୍ୟେକଙ୍କର ସ୍ୱାଭାବିକ କଥା, ସମସ୍ତଙ୍କର ମାଆ ଆମକୁ ବା ସମସ୍ତଙ୍କର ମାଆ ତାଙ୍କ ପିଲାମାନଙ୍କୁ ସଦାସର୍ବଦା ଖୋଜିଥାନ୍ତି, ଯଦି ନ ପାଇଥାନ୍ତି ସେ ବହୁତ ବ୍ୟସ୍ତ ହୋଇଯାଆନ୍ତି ନା କି, ସେ କୁଆଡ଼େ ପଳେଇଲା ନା ରାତ୍ରି ସମୟ ନା କି। ତାପରେ ଦେଖିବା, ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି, ନା ସଞ୍ଜ ଗଡ଼ିଗଲାଣି ମା, ସଞ୍ଜ ପରେ ହୋଇଗଲାଣି, ସଞ୍ଜ ଅନେକ ବେଳୁ ହେଲା, ସଞ୍ଜ ହୋଇକି ସନ୍ଧ୍ୟା 7-8 ବୋଧେ ହୋଇଗଲାଣି। ଆଚ୍ଛା, ଚାରିଆଡ଼େ ଅନ୍ଧକାର, ଚାରିଆଡ଼େ ଚତୁଃପାର୍ଶ୍ୱ ସବୁଆଡ଼େ ଅନ୍ଧକାର, ରାତି ବଢ଼ୁଛି, ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ତା କ'ଣ ହେଲା, ବିଲ ଛୋଟ ପିଲା, ରାତି ବଢ଼ି ବଢ଼ିବାରେ ଲାଗିଛି, ସବୁଆଡ଼େ ଅନ୍ଧକାର, ସିଏ ରାତି ହେଲେ କୁଆଡ଼େ ବାହାରେ ରହେ ନାହିଁ, ଛୋଟ ପିଲା ସେ କହିକି ଯିବା କଥା କିନ୍ତୁ କହିକି ଯାଇ ନାହିଁ, ସେଥିପାଇଁ ଘରେ ସମସ୍ତ ପ୍ରତ୍ୟେକ ସଦସ୍ୟ କ'ଣ ନ ପାଇକି ବିଲକୁ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ରାତି ଅଧା ହେଲା, କେହି ଜଣେ କଦଳୀ ବାଡ଼ି ଆଡ଼ୁ ବାଡ଼ୁ କୌଣସି କାମରେ ଯାଇଥିଲା, କ'ଣ ରାତି ପାଖାପାଖି ଅଧା ହେବ, ଅଧା ମାନେ ରାତ୍ର 12 ଗୋଟେ ଏଇ ଏଇ ତାରି ମଧ୍ୟରେ ହେବ ବା 11 ଏ ରାତ୍ର, ଏଇ ସମୟ ମଧ୍ୟରେ କ'ଣ ହେଇଛି ନା, ତାଙ୍କର ଘର ପଛପଟେ ଥିବା ଏକ କଦଳୀ ବାଡ଼ି, ନା ସେ କଦଳୀ ବାଡ଼ି ଆଡ଼ୁ ଜଣେ କେହି କୌଣସି କାମ ଥିଲା ରାତିରେ କ'ଣ ପାଇଁ ସେ ଯାଇଥିଲା, ସେଆଡ଼ୁ ଆସିଲା, ସେଇଠି ଦେଖିଲା ବିଲେ ଚକା, ଆଚ୍ଛା ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ରହିଛି। ତାହେଲେ ସେ ଯେଉଁ ଲୋକଟି ତାଙ୍କର କଦଳୀ ବାଡ଼ି ଆଡ଼କୁ ଯାଇଥିଲା, ସେ ଦେଖିଲା କ'ଣ ନା ବିଲେ ବା ବିବେକାନନ୍ଦ କ'ଣ କରିଛନ୍ତି ନା, ଚକମାଲି କରି ନିର୍ବିକାର ମାନେ ହେଲା, ନିର୍ବିକାର ଅର୍ଥ ବିଲେ ମାନେ ହେଲା ଆଶା ଶୂନ୍ୟ, କିଛି ଆଶା ନଥିବା ହେବା ନା କି, ନା ନିର୍ବିକାର ଭାବରେ ବା ଆଶା ଶୂନ୍ୟ ଭାବରେ ତାଙ୍କର କିଛି ସେମିତି ଗୋଟେ ବସିକି ରହିଛି। ଆମେ ପଚାରୁ କ'ଣ ପାଇଁ ହେଇଛୁ, ଆମେ ଯଦି କୌଣସି କାମକୁ ବା କୁଆଡ଼େ ଗୋଟେ ଯାଇଛେ, ଯଦି ଆମେ ସେମିତି ଯାଇଛେ କିଛି କାମ ନଥିବ, ଆମେ ସେଇ ଗୋଟେ ଆଶା ଶୂନ୍ୟ ଭାବରେ ବା ସେମିତି ଗୋଟେ ଇଚ୍ଛା ହେଲା ପଳେଇ ଯାଉଛି। ଠିକ୍ ସେହିପରି ବିଲେ ତାଙ୍କର କିଛି ଆଶା ନାହିଁ ବା କ'ଣ ପାଇଁ ଯାଇଛନ୍ତି କେମିତି, ସେ ସେମିତି ଗୋଟେ କ'ଣ ନିର୍ବିକାର ଭାବରେ ସେମିତି ଗୋଟେ ଆଶା ଶୂନ୍ୟ ଭାବରେ ସେ କେଉଁଠି ସେ କଦଳୀ ଭିତରେ ସେ ବସିକି ଅଛନ୍ତି। ବିଲେକୁ ଡାକି ଘରକୁ ଅଣାଗଲା, ତାହେଲେ ସେ ସମୟରେ କ'ଣ କରାଗଲା ନା ବିଲେଙ୍କୁ ଡକାଯାଇକି ତାକୁ ସେଇ କଦଳୀ ବଣରୁ ଘରକୁ ନିଆଗଲା। ଏହାପରେ ପ୍ରକୃତ କଥାଟି ଜଣାପଡ଼ିଲା, ତାପରେ କ'ଣ ଘଟଣା କ'ଣ ଘଟିଛି, ବିଲେ କ'ଣ ପାଇଁ କଦଳୀ ବାଡ଼ିରେ ବସିଥିଲା, ଏସବୁ କାରଣ ଖୋଜୁ ଖୋଜୁ ପ୍ରକୃତ ଘଟଣା ବା ପ୍ରକୃତ କାରଣଟି ଜଣାପଡ଼ିଲା। କ'ଣ ଜଣାପଡ଼ିଲା, ମା ପୁଅକୁ ରାମାୟଣ କାହାଣୀ କହନ୍ତି। କ'ଣ ଆମେ ଜାଣିଛେ ଏବେ ଆମର ଲକଡାଉନ ପାଇଁ କ'ଣ ଚା ପିଲେମାନେ ଆମେ ଟିଭିରେ ରାମାୟଣ ହଉ ମହାଭାରତ ହଉ ଏଇଭଳିଆ ପୁରୁଣା ବା ପୌରାଣିକ ସିରିଏଲ ଗୁଡ଼ିକର ଲାଇଭ ଟେଲିକାଷ୍ଟ ବା ତା ଟେଲିକାଷ୍ଟ କରାଯାଉଥିଲା ଟିଭିରେ, ଯାହାକି ସମସ୍ତେ ଦେଖିପାରୁଥିଲେ, ସୁଟିଂ ଯେହେତୁ ହେଇପାରୁନଥିଲା ନା, ଏଗୁଡ଼ିକ ବହୁତ ଧାର୍ମିକ ବହୁତ ଶିକ୍ଷଣୀୟ ଜିନିଷ ରହିଛି। ରାମାୟଣ କ'ଣ ନା, ରାମାୟଣ ଶ୍ରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ପର୍ଯ୍ୟବସିତ ଏକ କାହାଣୀ, ଯାହାକି ଅତ୍ୟନ୍ତ ସୁନ୍ଦର ଓ ବହୁତ ଶିକ୍ଷଣୀୟ ଜିନିଷ ରହିଛି, ତୁମେମାନେ ଦେଖିବ ଭଲ ଲାଗିବ। ନା ସେହିପରି ନା ନା ତାଙ୍କର ମାଆ କ'ଣ କହନ୍ତି, ରାମାୟଣ କାହାଣୀ,
ରାମାୟଣରେ ଯେପରିକି ସେ ଅଛନ୍ତି ରାଜା ଦଶରଥ ଅଛନ୍ତି, ତାଙ୍କର ଚାରି ପୁତ୍ର, ତିନି ରାଣୀ, ତାପରେ ହନୁମାନ, ଏଇଭଳି ବିଭିନ୍ନ ପ୍ରକାରର ରାବଣ ଏଥିରେ ଅଛି, ମା ସୀତା ଅଛନ୍ତି, ଏଇଭଳି ବିଭିନ୍ନ ପ୍ରକାର ଅଭିନୟ ଅଛି ସେଥିରେ। ତ ସେଇଥିରେ ମଧ୍ୟ ହନୁମାନ ଜଣେ ଅଛନ୍ତି, କ'ଣ ଚରିତ୍ର ହେଉଛି ହନୁମାନ। ତାହେଲେ ହନୁମାନଙ୍କର କ'ଣ ଥିଲା, ସେ ଥରେ କହିଲେ ହନୁମାନ ଅମର, ହନୁମାନ ଅମର ହେଲା ସେ ମରିବେ ନାହିଁ, ଯିଏ ମରିବ ନାହିଁ ମରେ ନାହିଁ ତାକୁ ଆମେ ଅମର ବୋଲି କହିବା। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି, ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବେ ନା କି, ତାଙ୍କ ମାଆ କହିଛନ୍ତି। ଦେଖ ଗାଁ ଗହଳି ତୁମର ସେମିତି ଦେଖିଥିବ, ପୁରେ ଗୋଟେ ହୁଏ ରାମାୟଣ ଉପରେ ନାଟକ ହୁଏ, ହନୁମାନଙ୍କ ଚରିତ୍ର ଜଣେ କରିଥାନ୍ତି, ସେ ଯାଇକି କଦଳୀ ବଣକୁ କଦଳୀ କାଟିକି ଆଣିଥାନ୍ତି, ଏଇଭଳିଆ ଗୁଡ଼ିଏ ହୁଏ। ଜାଣେ କହିପାରୁନି କୁଆଡ଼େ ସବୁଆଡ଼େ ହେଉଛି ନା, କିନ୍ତୁ ଆମ ସାଇଡ଼୍ ଆଡ଼େ ହେଇଥାଏ ଏଇଭଳିଆ। ଯେମିତିକି ହନୁମାନ କ'ଣ କରେ, ସେ ଦଣ୍ଡ ନାଚ, ଯେମିତିକି ଦଣ୍ଡ ନାଚ ହୁଏ ନା, ଏମିତି ହେଲେ ସେଥିରେ ଜଣେ ହନୁମାନ ଚରିତ୍ର କରିଥାନ୍ତି, ଯେ ସିଏ ଯାଇକି ୟା ତା ବାଡ଼ିରେ ପଶିକି କଦଳୀ ହଉ ବା କୌଣସି ଫଳମୂଳ ଯାହା ଥିବ ସେ ତୋଳିକି ଆଣେ ହେରି। ଠିକ୍ ସେହିପରି ରାମାୟଣ ମଧ୍ୟ ହନୁମାନଙ୍କର ଚରିତ୍ର ଠିକ୍ ସେଇଭଳିଆ ଥିଲା, ନା ସିଏ କ'ଣ କରନ୍ତି ନା କଦଳୀ ଖାଇବା ପାଇଁ ଅଧିକ ଖୁସି ଅନୁଭବ କରନ୍ତି ବା ଅଧିକ ଆନନ୍ଦିତ ହେଇଥାନ୍ତି। ନା ସେଥିପାଇଁ ଯେତେବେଳେ ବିଲେଇ କଥାଟା ଶୁଣିଛନ୍ତି, ସିଏ କହିଲେ କହିଲେ ଆମ ବାରିରେ ତ କଦଳୀ ଗଛ ଅଛି, ଦେଖିବା ମୁଁ ରାତିରେ ଜଗିବି, ହନୁମାନ କେତେବେଳେ ଆସିବେ ସେ କଦଳୀ ଖାଇବେ, ଆଉ ମୁଁ ସେ କଦଳୀ ଖିଆ ତାଙ୍କର ଦେଖିବି। ସେଥିପାଇଁ ବିଲେଇ କ'ଣ କରିଛନ୍ତି ନା, ବିବେକାନନ୍ଦ ଯାଇକି ତାଙ୍କ ବାରିପଟେ ଥିବା ସେଇ କଦଳୀ ବଣରେ ଜଗିକରି ଅଛନ୍ତି, ବା କାହାକୁ ଜଗିକରି ଅଛନ୍ତି ନା, ହନୁମାନ କେତେବେଳେ ଆସିବେ ସିଏ ଆଉ କଦଳୀ ଖାଇବେ। ଏବେ ଦେଖିବା ନା କ'ଣ ହେଇଛି, ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ ଥିଲା, ନା ପିଲାଦିନରୁ ବା ଛୋଟବେଳୁ ବିଲେ ହେଲା ବିବେକାନନ୍ଦଙ୍କର, ଛୋଟବେଳୁ ବିଭିନ୍ନ ପ୍ରକାର ଏଇଭଳିଆ ଅଦ୍ଭୁତ ଗୁଣ ବା ଅଦ୍ଭୁତ ବା ଭିନ୍ନ ଧରଣର ଚିନ୍ତାଧାରା ତାଙ୍କର ଥିଲା ହେଲା। ତୁମମାନଙ୍କ ମଧ୍ୟରୁ କିଛି ପିଲାଙ୍କର ସେଇଭଳିଆ ବିଭିନ୍ନ ବିଭିନ୍ନ ଭିନ୍ନ ଧରଣର ଚିନ୍ତାଧାରା ଥିବ, ଅନ୍ୟମାନେ ଗୋଟେ କଥା କହୁଥିବେ, ତୁମେ ଆଉ ଗୋଟେ କାମ କରୁଥିବ ନା କି। ଆଉ କେତେବେଳେ ସେ ଚକା ପକାଇ ଧ୍ୟାନରେ ବସିଥାଏ ନା ବସିଯାଏ, ଆଚ୍ଛା ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ, ନା ସେ ବହୁତ ଦୟାଳୁ ଦୟାବାନ ଥିଲେ। ଆଉ କ'ଣ କରନ୍ତି ନା, ସେ ଚକା ପକାଇ କେତେବେଳେ ବସିପଡ଼ନ୍ତି ଧ୍ୟାନମଗ୍ନ ହୋଇକି, ଯେମିତିକି ଯୋଗ ବ୍ୟାୟାମ କଲା ଭଳିଆ ସେମିତି ବସିପଡ଼ନ୍ତି। ଆଉ ତାଙ୍କର ଆଉ ଗୋଟେ ଭଲ ଗୁଣ କ'ଣ ଥିଲା, ନା ସେ ଅନ୍ୟର ଦୁଃଖକୁ କେବେ ସହ୍ୟ କରିପାରନ୍ତି ନାହିଁ ବା ଦେଖିକି ରହିପାରନ୍ତି ନାହିଁ, ସେ କାନ୍ଦି ପକାନ୍ତି। ଆଉ ଦୁଃଖୀ ଦରିଦ୍ରମାନଙ୍କର ପ୍ରତି ତା'ର ବହୁତ ଦୟା, ଆଉ ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ, ନା କହିଲେ କୌଣସି ତାଙ୍କ ଆଖି ଆଗରେ କୌଣସି ଦୁଃଖୀ ବା ଦରିଦ୍ର ଲୋକ ପାଇଲେ ସେ ତାଙ୍କ ପ୍ରତି ବହୁତ ଦୟା, ଆଉ ସେ ତାଙ୍କ ଦୁଃଖରେ ସମ ଦୁଃଖୀ ବି କାନ୍ଦି ପକାନ୍ତି। ଆଉ ତାଙ୍କ ଘରୁ ଯେକୌଣସି ଜିନିଷ ଥିବ ତାଙ୍କ ଆଖିରେ ପଡ଼ିଲେ ଆଣିକି ତାଙ୍କୁ ସେ କ'ଣ କରନ୍ତି, ସେଇ ଦୁଃଖୀମାନଙ୍କୁ ଦେଇଦିଅନ୍ତି। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତାର ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ, ନା କ'ଣ ନା ବିବେକାନନ୍ଦଙ୍କର ବାପା ଜଣେ ଓକିଲ ଥିଲେ, ସେ କେଉଁଠାରେ ନା କଲିକତାର ଉଚ୍ଚ ବିଚାରାଳୟରେ ବା ହାଇକୋର୍ଟ, ତାଙ୍କର ହାଇକୋର୍ଟରେ ସିଏ କ'ଣ ହଉ ହାଇକୋର୍ଟର ଓକିଲ ଥିଲେ। ଜ୍ଞାନୀ ଓ ଜ୍ଞାନୀ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ, ତାଙ୍କ ବାପା ମଧ୍ୟ ଜ୍ଞାନୀ, ବହୁତ ଜ୍ଞାନ ତାଙ୍କର, ବହୁତ ଇଚ୍ଛାଶକ୍ତି, ଆଉ ତାଙ୍କର ଦାନ ବହୁତ ଅନ୍ୟମାନଙ୍କୁ ପର ଉପକାରୀ ମଧ୍ୟ, ବହୁତ ଦାନ ବା ସାହାଯ୍ୟ ଅର୍ଜନ କରି ସୁନାମ ହେଲା ଭଲ ନାଁ କମେଇବା ହେଲା, ନା ସୁନାମ ଅର୍ଜନ କରିବା, ସୁନାମର ବିପରୀତ ଅର୍ଥ ଦୁର୍ନାମ ହେଲା, ସୁନାମ ହେଲା ଭଲ, ଦୁର୍ନାମ ହେଲା ଖରାପ ହେଲା। ତାହେଲେ ତାଙ୍କ ବାପା ବହୁତ ଭଲ ନାଁ କମେଇଥିଲେ ବା ସୁନାମ ଅର୍ଜନ କରିଥିଲେ। ତାଙ୍କ ମାଆ କ'ଣ, ମାଆ ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମ ପରାୟଣ ଓ ଦାନଶୀଳ, ସେ ମଧ୍ୟ ତାଙ୍କ ମାଆ, ତାଙ୍କ ନାଁ ହେଉଛି ଭୁବନେଶ୍ୱରୀ, ସେ ମଧ୍ୟ ଧର୍ମପରାୟଣ ମାନେ ଧାର୍ମିକ ଉପରେ, ଧାର୍ମିକ ଭାବନା ଉପରେ ସେ ବିଶ୍ୱାସ କରୁଥିଲେ, ଏବଂ ସିଏ ମଧ୍ୟ ଦାନଶୀଳା ଥିଲେ, କ'ଣ ସିଏ ମଧ୍ୟ ପରୋପକାରୀ ଏବଂ ଦାନ ମଧ୍ୟ କରୁଥିଲେ ହେଲା। ମୋଟାମୋଟି ଉପରେ କହିବାକୁ ବିବେକାନନ୍ଦ ଦାନ ବହୁତ ସେ ପରୋପକାରୀ ଥିଲେ, ତାଙ୍କ ବାପା ବି ପରୋପକାରୀ ଥିଲେ, ଏବଂ ମଧ୍ୟ ତାଙ୍କ ମାଆ ବି ଜଣେ ପରୋପକାରୀ ଥିଲେ। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲା, ତେବେ ବିଶ୍ୱନାଥ ନା କି ତାଙ୍କର କୌଣସି ସନ୍ତାନ ଜାତ ହୋଇନଥିଲା। ଶେଷରେ ଭୁବନେଶ୍ୱରୀ
କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏ ପୁଅଟିକୁ ପାଇଥିଲେ ବୋଲି କହନ୍ତି। ତେବେ ବିବେକାନନ୍ଦ କିପରି ଜାତ ହୋଇଥିଲେ ନା, ବିବେକାନନ୍ଦଙ୍କ ବାପା ଆଉ ତାଙ୍କ ମା ତାଙ୍କର କୌଣସି ସନ୍ତାନ ଜାତ ନଥିଲା। ବହୁତ ବର୍ଷ ପରେ ଯେ ତାଙ୍କ ଭୁବନେଶ୍ୱରୀ ବା ମା ତାଙ୍କର ଠାକୁର ପୂଜା କରିବା ଫଳରେ ତାଙ୍କର ଗୋଟେ ଏକ ପୁତ୍ର ସନ୍ତାନ ହୋଇଥିଲା। ସେ ପୁତ୍ର ସନ୍ତାନ କିଏ ନା ହୁଅନ୍ତି ବିବେକାନନ୍ଦ। ସେଥିପାଇଁ ତାଙ୍କୁ ସେ ଡାକୁଥିଲେ ବିଲେ ବୋଲି ଡାକୁଥିଲେ। ସେଇ ବୀରେଶ୍ୱର ମହାଦେବଙ୍କର ନାମ ଅନୁସାରେ ତାଙ୍କୁ ବିଲେ ବୋଲି ନାମକରଣ କରାଯାଇଥିଲା। ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଏ ବିଲେ ନାମଟିକୁ ପରିବର୍ତ୍ତିତ ହୋଇ ତାଙ୍କୁ ନା 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। ତେବେ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ ନା 1863 ମସିହା ଜାନୁଆରୀ ମାସ 12 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ପିଲାମାନେ ତୁମେ ମନେ ରଖିବ, ବିଶ୍ୱ ଯୁବକ ଦିବସ ୟୁଥ୍ ଡେ ମାନେ ବିଶ୍ୱ ଯୁବକ ଦିବସ ବୋଧେ ମେ ବି ମନେ ପଡ଼ୁନି ଭଲସେ, ନା ଆମର ବିଶ୍ୱ ସେ ଜାନୁଆରୀ ମାସ 12 ତାରିଖ ଦିନ ସେଟାକୁ ପ୍ରତିବର୍ଷ ଆମର ପାଳନ କରାଯାଇଥାଏ। ପିଲାଦିନେ ନାଁ ଥିଲା ନରେନ୍ଦ୍ର, ନା କି ନା ଏହି ବିବେକାନନ୍ଦ ବା ବିଲିଙ୍କର ପିଲାଦିନ ନାମ ଥିଲା ନରେନ୍ଦ୍ର। ସାଙ୍ଗମାନେ ତାକୁ ଡାକୁଥିଲେ କ'ଣ, ନରେନ୍ ନରେନ୍ ବୋଲି କହିକି ଡାକୁଥିଲେ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହୋଇଥିଲା ବିବେକାନନ୍ଦ। ହେଲା, ଛୋଟବେଳେ ତାଙ୍କୁ ତାଙ୍କ ନାଁ ଥିଲା କ'ଣ, ନରେନ୍ଦ୍ର ଥିଲା। ସାଙ୍ଗମାନେ ତାକୁ ନରେନ୍ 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 ବୋଲି ଡାକନ୍ତି। ତାପରେ ସେ ପରବର୍ତ୍ତୀ ତାଙ୍କ ନାମଟା କ'ଣ ହୋଇଥିଲା ନା ବିବେକାନନ୍ଦ ପରିଣତ ହୋଇଥିଲା। ନରେନ୍ ତ ଛାତ୍ର ଭାବରେ ଥିଲେ ବିଚକ୍ଷଣ। ନରେନ୍ ହେଲା ବିବେକାନନ୍ଦ ଛାତ୍ର ଅବସ୍ଥାରେ, ସେତେବେଳେ ସେ ଛାତ୍ର ଥିଲେ, ସେତେବେଳେ ସେ ବିଚକ୍ଷଣ। ବିଚକ୍ଷଣ ଅର୍ଥାତ୍ ବହୁତ ଜ୍ଞାନୀ ବା ବହୁତ ଆମେ କହିବା ଆଡ଼ଭାନ୍ସ ଯେଉଁଟା କହିପାରିବା, ବହୁତ ବିଚକ୍ଷଣ ହେଲା ଉଚ୍ଚକୋଟୀର। ସବୁଥିରେ ତାଙ୍କର ଚଞ୍ଚଳତା, ଆପଣ ଚଞ୍ଚଳତା ସବୁଥିରେ ଆଗ୍ରହୀ ହେଲା ନା କି, ଚଞ୍ଚଳତା ଆମେ କହିପାରିବା। ଅତି ସହଜରେ ପାଠ ସବୁକୁ ତାଙ୍କର ମନେ ରହିଯାଏ। ତାଙ୍କର ଅତି ସହଜରେ ଅତି ସାଧାରଣ ଭାବରେ ତାଙ୍କର ସବୁ ପାଠକୁ ସେ ମୁଖସ୍ଥ କରିଦିଅନ୍ତି। ସ୍ମରଣ ତାଙ୍କ ଶକ୍ତି ବହୁତ ଅଧିକା ଥିଲା, ସେ ସମସ୍ତ ପାଠକୁ ଭଲ ଭାବରେ ମନେ ରଖିଦିଅନ୍ତି। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହେଉଥିବା ପୁସ୍ତକ ସବୁକୁ ସେ ପଢ଼ି ପକାଉଥିଲେ। ତେବେ ତାଙ୍କର ପାଠ୍ୟପୁସ୍ତକରେ ଯାହା ଥିଲା ତାକୁ ଛାଡ଼ି ମଧ୍ୟ ଅନ୍ୟ ବିଷୟରେ ବା ଅନ୍ୟ ପୁସ୍ତକକୁ ମଧ୍ୟ ସେ ଭଲ ଭାବରେ ପଢ଼ି ପକାଉଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ଯେତେବେଳେ ଛୋଟବେଳେ ସେ ଜାଣିଛ ଆମେ କିଭଳି ପିଲା ଥିଲେ, ସେ ବହୁତ ଗୋଟେ ବିଚିତ୍ର ଧରଣ ପିଲା ଥିଲେ ଆଉ ବହୁତ କ'ଣ ବିଚକ୍ଷଣ ପିଲା ମଧ୍ୟ ଥିଲେ। ତାଙ୍କର ଯେତେବେଳେ ବୟସ ବଢ଼ିଛି, ଛୋଟରୁ ସେ ଆସ୍ତେ ଆସ୍ତେ ବଡ଼ ହୋଇଛନ୍ତି, ବଡ଼ ହେବା ଫଳରେ ତାଙ୍କର ଚିନ୍ତାଶୀଳ ହୋଇପଡ଼ିଲେ। ସେ ବହୁତ ସବୁବେଳେ ଚିନ୍ତା କରିବାରେ ଲାଗିଲେ, ବହୁତ ସବୁବେଳେ ଚିନ୍ତିତ ରହିଲେ। ବିଭିନ୍ନ ବିଷୟରେ ତାଙ୍କର ମନରେ ଅନେକ ପ୍ରଶ୍ନ ଜାତ ହେଲା। କ'ଣ ନା, ସେ ସମୟ ଯେତେବେଳେ ସେ ଛୋଟରୁ ଆସ୍ତେ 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 ବଡ଼ ହୋଇଛନ୍ତି, ତାଙ୍କର ଏ ସଂସାର, ଏ ସମାଜ, ଏ ବିଷୟରେ ବହୁତ ଜ୍ଞାନ ଆହରଣ କରିଛନ୍ତି। ତାପରେ ତାଙ୍କ ମନରେ କ'ଣ, ସିଏ ବିଭିନ୍ନ ବିଷୟକୁ ନେଇ ଜାଣିବା ପାଇଁ ତାଙ୍କ ମନରେ ବହୁତ ଉତ୍କଣ୍ଠା ସୃଷ୍ଟି ହୋଇଛି, ନା କି ତାଙ୍କର ମନରେ ବହୁତ ପ୍ରଶ୍ନବା ସୃଷ୍ଟି ହୋଇଛି। ଆଚ୍ଛା, ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହୋଇଗଲା। ଶ୍ରୀ ରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ତେବେ ଯେତେବେଳେ ବିବେକାନନ୍ଦଙ୍କର ଏଇଭଳି ଭାବରେ ସମାଜରେ ସୃଷ୍ଟି ହେଉଥିବା ବିଭିନ୍ନ ଘଟଣାବଳୀକୁ ନେଇ ତାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଜାତ ହୋଇଛି, ଏହି ପ୍ରଶ୍ନ ଜାତ ହେବା ଫଳରେ ସିଏ ତାର ସମାଧାନ ପାଇନାହାନ୍ତି। ଠିକ୍ ସେହି ସମୟରେ ତାଙ୍କର ଜଣେ ମହାନ ଜ୍ଞାନୀ ଗୁଣୀ କହିପାରିବା, ତାଙ୍କ ନାଁ ହେଉଛି, ତାଙ୍କ ଗୁରୁ ମଧ୍ୟ କୁହାଯାଇପାରେ ରାମକୃଷ୍ଣ। ସେ ରାମକୃଷ୍ଣଙ୍କ ମିଶନ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କ ଗୁରୁ ପାଇଁ ବହୁତ କିଛି କାମ କରିଛନ୍ତି। ନା ରାମକୃଷ୍ଣଙ୍କ ତାଙ୍କ ସହିତ ଦେଖା ହେଇଥିଲା, ନା ସେ ରାମକୃଷ୍ଣ କ'ଣ କଲେ ନା ବିବେକାନନ୍ଦକୁ ତାଙ୍କର ସବୁ ପ୍ରଶ୍ନର ସମାଧାନ କରିଦେଇଥିଲେ। ସେ ତାଙ୍କୁ ବୁଝାଇଦେଲେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କ ପ୍ରକୃତ ପୂଜା। ସେ କ'ଣ ବହୁତ ଭଲ ଭାବରେ ସଂକ୍ଷେପରେ ଆକ୍ଷରିକ ଅର୍ଥରେ ସେ
ପୃଥିବୀର ସଂଜ୍ଞା ବା ମନୁଷ୍ୟ ଜାତିର ସଂଜ୍ଞା ଦେବାକୁ ଯାଇ ତାଙ୍କର ଶିଷ୍ୟ ତଥା ବିବେକାନନ୍ଦକୁ ସେ ବୁଝେଇଛନ୍ତି ବା ପୃଥିବୀରେ ଯେତେକ ଧର୍ମ ଅଛନ୍ତି ବା ମନୁଷ୍ୟ ଏକ ହେଲା, ତେବେ ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଯଦି ଆମେ ସେ ମାନବ ବା ମନୁଷ୍ୟମାନଙ୍କର ସେବା କରିବା ତାହା ହିଁ ହେବ ଆମ ପାଇଁ ପ୍ରକୃତ ସେବା, ପ୍ରକୃତ ପୂଜା ହେବ ହେଲା। ତେବେ ଆମେ ଏଇ ଅର୍ଥଟାକୁ ସେ ତାଙ୍କ ମନରେ କିଏ ଦେଇଥିଲେ, ତାଙ୍କର ଗୁରୁ ରାମକୃଷ୍ଣ ମିଶନ ତାଙ୍କ ଗୁରୁ ଦେଇ ବର୍ତ୍ତମାନ ନା କ'ଣ ହେଲା ତାପରେ ନା 1885 ନରେନ୍ BA ପାସ୍ କଲେ। BA ହେଲା ବ୍ୟାଚଲର୍ ଅଫ୍ ଆର୍ଟ୍ସ, ନା ସେପରି BSc କରିପାରେ ବ୍ୟାଚଲର୍ ଅଫ୍ ସାଇନ୍ସ, BCom ହେଲା ବ୍ୟାଚଲର୍ ଅଫ୍ କମର୍ସ। ଠିକ ସେହିପରି ଆମେ +3 ଯେଉଁଟା କହୁଛେ ବା ଗ୍ରାଜୁଏସନ୍ ଯେଉଁଟା ଆମେ କହୁଛେ ନାଇଁ କି, ନା ସେତେବେଳେ 1985 ସମୟ, ନା ସେତେବେଳେ ସିଏ BA ପାସ୍ କରିଥିଲେ। ଏହି ସମୟରେ ହେଇଛି ପାଖାପାଖି ତାଙ୍କ ବର୍ଷ ହେବ ପାଖାପାଖି 21 ବର୍ଷ ହେବ ସେ ସମୟରେ, ତାଙ୍କୁ 20-21 ବର୍ଷ ହେବ। ନା ସେ ସମୟରେ କ'ଣ ହେଇଛି ନା ହଠାତ୍ ତାଙ୍କ ପରିବାର ଗୋଟେ ଗୋଟେ ଝଡ଼ ସୃଷ୍ଟି ହେଇଛି ବା ଗୋଟେ ଦୁଃଖର ଘଟଣା ଘଟିଛି। ନା ସେ ସମୟରେ ହଠାତ୍ ତାଙ୍କର ପିତାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପିତାଙ୍କର ଅବିୟୋଗ ଘଟିଛି, ଅକାଳ ମୃତ୍ୟୁ ଘଟିଛି। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା, ଆର୍ଥିକ ଅବସ୍ଥା ମାନେ ସେତେ ସିଏ ବହୁତ ଧନୀ ଶ୍ରେଣୀୟ ଲୋକ ନଥିଲେ, ସେ ସାଧାରଣ ଲୋକ ଥିଲେ। ନା ସେ ସମୟରେ ଯେତେବେଳେ ପିତା ମରିଗଲେ ସେତେବେଳେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସେତେଟା ଭଲ ନଥିଲା। ଇଏ ଯେହେତୁ ବଡ଼, ଘରେ ଥିଲେ ସାନ ଭାଇ ଭଉଣୀ ଆଉ ମାଆ ହେଲା, ବିବେକାନନ୍ଦଙ୍କ ଛଡ଼ା ମଧ୍ୟ ତାଙ୍କ ଘରେ ଆଉ ତାଙ୍କର ଭାଇ ମାଆ ଭଉଣୀ ମଧ୍ୟ ଥିଲେ। ଘରର ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ, ତଥାପି ଅଭାବ ଦୂର ହେଲା ନାହିଁ। ତେବେ ଯେହେତୁ ଘର ସେ ବଡ଼ ପୁଅ, ତାଙ୍କ ଉପରେ ସମସ୍ତ ଦାୟିତ୍ୱ ମଧ୍ୟ ଘରର ପଡ଼ିଲା। ସେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ନା ଘରର କିପରି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତା ପାଇଁ ମଧ୍ୟ ସେ ଶିକ୍ଷକତାକୁ ବୃତ୍ତି କରି ଘରର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରିଛନ୍ତି, ତଥାପି ସମସ୍ତ ପ୍ରକାର ଅଭାବ ମଧ୍ୟ ଦୂର ହୋଇ ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ କ'ଣ ଅବିଚଳିତ ଥାନ୍ତି, ମାନେ ଏତେ ବହୁତ ଗୁଡ଼ିଏ ସଙ୍କଟ, ବହୁତ ଗୁଡ଼ିଏ ଅସୁବିଧା, ବହୁତ ଗୁଡ଼ିଏ ତାଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଥିଲା, ସେଥିରେ ସେ ଅବିଚଳିତ ଥାନ୍ତି, ମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇଥାନ୍ତି। ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବାସନରେ ଜୀବନ କଟାଇବା ଦିଗରେ ସେ କେବେ ବି ଆଗ୍ରହୀ ନଥିଲେ। ତାଙ୍କ ଜୀବନରେ କ'ଣ ନା ସେ ବିବାହ କରିବେ ବା କ'ଣ ବିବାହ କରିକି ଭଲ ପଇସା ରୋଜଗାର କରିକି ଭଲରେ ଚଳିବା ତାଙ୍କର କେବେ ହେଲେ ଇଚ୍ଛା ନଥିଲା, ସେ ବି ମଧ୍ୟ କେବେ ଆଗ୍ରହୀ ନଥିଲେ। ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବା ହିଁ ଜୀବନର ଲକ୍ଷ୍ୟ ଭାବରେ ସେ ଗ୍ରହଣ କରିନେଲେ। ଯେ ତାଙ୍କର ଗୁରୁ ଥିଲେ ଶ୍ରୀ ରାମକୃଷ୍ଣ, ତାଙ୍କରି ଆଦର୍ଶରେ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କ ଦ୍ୱାରା ପ୍ରେରିତ ହୋଇ ସେ କ'ଣ କଲେ ନା ମାନବ ସେବାକୁ ହିଁ ଜୀବନର ମୁଖ୍ୟ ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲେ। ମାନବ ହେଲା ଲୋକମାନଙ୍କର ସେବା କରିବାକୁ ସେ ସଦା ମାନେ ଜୀବନର ଲକ୍ଷ୍ୟକୁ ଭାବେ ନିର୍ଦ୍ଧାରଣ କରିଥିଲେ ବା ସ୍ଥିର କରିଥିଲେ। ଏହାପରେ ସେ ଶ୍ରୀ ରାମକୃଷ୍ଣଙ୍କୁ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। ତେବେ କ'ଣ କଲେ ନା ତାଙ୍କର କ'ଣ କଲେ ଘର ଛାଡ଼ି ଶେଷରେ ସେ ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ ସେଇଠାରେ ଯିଏ ସାଧନା ସାଧନା କରିଥାନ୍ତି, ଏହି ଚିତ୍ର ଦେଖ, ତାଙ୍କ ଗୁରୁ ରାମକୃଷ୍ଣ ନା ଏହି ସାଧନା କରିଥାନ୍ତି, ତାଙ୍କର ସେ ସାଧନା ପୀଠକୁ କ'ଣ କରୁଛନ୍ତି ସିଏ ଚାଲିଗଲେ ବା ପଳେଇ ଗଲେ। ତା କେଉଁଠାରେ ଦକ୍ଷିଣେଶ୍ୱରର କାଳୀ ମନ୍ଦିର ଚାଲିଗଲେ। ଆଉ ସେଠାରେ ସେ ଗୁରୁଦେବଙ୍କ ପାଖେ ପାଖେ ରହି ତାଙ୍କର ଆଶୀର୍ବାଦ ଲାଭ କଲେ। ତାଙ୍କର ଗୁରୁବାରଙ୍କୁ ଗୁରୁଦେବଙ୍କ ପାଖରେ ରହି ତାଙ୍କର ଶିକ୍ଷା ଗ୍ରହଣ କରି ତାଙ୍କର ଆଶୀର୍ବାଦକୁ ଲାଭ କଲେ ବା ଆଶୀର୍ବାଦ ପାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି, 1886 ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ସେ ଭାରତ ଭ୍ରମଣରେ ବାହାରି ପଡ଼ିଲେ। ଯେତେବେଳେ ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ ଘଟିଛି କେଉଁ ମସିହାରେ ନା 1886 ସେତେବେଳେ କ'ଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବେକାନନ୍ଦ ବିଶ୍ୱ ଭ୍ରମଣ କରିବାକୁ ତାଙ୍କର ଆଗ୍ରହ ବା ଆଗ୍ରହ କରିଛନ୍ତି ବା ସେ ସେଇବେଠାରୁ ସେ ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ସେ ବିଶ୍ୱ କ'ଣ, ସାରା ପୃଥିବୀ କ'ଣ ସେ ବିଷୟରେ ଜାଣିବା ପାଇଁ ତାଙ୍କ ମନରେ ଗୋଟେ ଆଗ୍ରହ ଜାତ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି, ତାପରେ ସେ ମଧ୍ୟ ହିଁ ଯାଇଛନ୍ତି। ତେବେ ପିଲାମାନେ ଆଜି ଆମେ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ଆଜି ଏତିକିରେ ରଖିବା। ତେବେ
ତୁମେମାନେ ସମସ୍ତ ତାକୁ ଭଲ ଭାବରେ ପଢ଼ିଦେବ, ଆଶା କରୁଛି ଭଲରେ ବୁଝିପାରିଥିବ, ହେଲା। ତେବେ ହଁ, ଧନ୍ୟବାଦ, ରହୁଛି।